ଅହି ରାବଣ ଏବଂ ମକର ଧ୍ୱଜର ପ୍ରସଙ୍ଗ ବଙ୍ଗଳା ରାମାୟଣ କୃତିବାସରେ ବର୍ଣ୍ଣିତ ଅଛି। ଅହି ରାବଣ ଲଙ୍କାପତି ରାବଣର ଭାଇ ଏବଂ ପାତାଳ ଲୋକର ରାଜା ଥିଲା। ସେ ଦେବୀ ମହାମାୟାଙ୍କର ପରମ ଭକ୍ତ ଥିଲା। ଅହି ରାବଣର ପାତାଳ ନଗରୀର ମୁଖ୍ୟ ଦ୍ୱାରର ଦ୍ୱାରପାଳ ମକର ଧ୍ୱଜ ଥିଲା। ମକର ଧ୍ୱଜ, ଯାହାର ତଳପଟର ଅଧା ଶରୀର କୁମ୍ଭୀରର ଥିଲା ଆଉ ଉପରର ଅଧା ଶରୀର ବାନରର ଥିଲା। ଅହି ରାବଣ ଜଣେ ଗୁପ୍ତ ଯୋଜନା ସମ୍ବନ୍ଧରେ ରାବଣ ପାଖକୁ ଲଙ୍କାକୁ ଯିବାକୁ ଚାହୁଁଥିଲା। ଏହି କାରଣରୁ ସେ ମକର ଧ୍ୱଜକୁ ଆଦେଶ ଦିଏ। ମକର ଧ୍ୱଜ, ମୁଁ ହେଉଛି ପାତାଳ ଲୋକର ସ୍ୱାମୀ ଅହିରାବଣ। ପାତାଳ ଲୋକକୁ ତୁମର ଅଧୀନରେ ଦେଉଛି ମୁଁ। ମହାରାଜ ଅହିରାବଣ, ଆପଣ କଣ କହୁଛନ୍ତି? ମୁଁ ଗୋଟିଏ ଆବଶ୍ୟକ କାର୍ଯ୍ୟ ହେତୁ ମୋର ଭ୍ରାତା ରାବଣ ପାଖକୁ ଲଙ୍କାପୁରୀକୁ ଯାଉଛି। ସେତେବେଳେ ଯାଏ ପାତାଳପୁରୀର ସୁରକ୍ଷାର ଦାୟିତ୍ୱ ତୁମ ଉପରେ ରହିଲା। ଆପଣ ନିଶ୍ଚିନ୍ତ ହୋଇ ଯାଆନ୍ତୁ ମହାରାଜ। ଜାଣିଛି, ତୁମେ ମୋର ନଗରୀର ମୁଖ୍ୟ ଦ୍ୱାରପାଳ ଅଟ। ମୋର ଇଚ୍ଛା ବିରୁଦ୍ଧରେ ପାତାଳ ଲୋକ ବାୟୁ ମଧ୍ୟ ପ୍ରବେଶ କରିପାରେନି। ମକରଧ୍ୱଜର ଆତ୍ମବିଶ୍ୱାସ ଅହି ରାବଣର ସନ୍ତୁଷ୍ଟିର କାରଣ ହୋଇଗଲା ଆଉ ସେ ଲଙ୍କା ଆଡ଼କୁ ପ୍ରସ୍ଥାନ କରିଗଲା। ମକରଧ୍ୱଜ ପାତାଳ ନଗରୀର ମୁଖ୍ୟ ଦ୍ୱାରରେ ପହରା ଦେବାକୁ ଲାଗିଲା। ଶ୍ରୀରାମଙ୍କର ବାନର ସେନା ରାବଣର ଅଭିମାନ ଚୁରମାର କରିଦେଲେ। ଲଙ୍କା ପରାଜୟର ପରିସ୍ଥିତିରେ ଆସି ଛିଡ଼ା ହୋଇଗଲା। ରାବଣ ଯୁଦ୍ଧରେ ନିଜର ପରାଜୟ ଦେଖିକରି ଚକ୍ରାନ୍ତ କରି ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ଅପହରଣ କରିନିଏ। ଏହି ଘଟଣା ଦ୍ୱାରା ବାନର ସେନା ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ରାବଣ ଏହାକୁ ନିଜର ବିଜୟର ପ୍ରତୀକ ମାନିକରି ହର୍ଷିତ ହେବାକୁ ଲାଗିଲା। ବାନର ସେନା ନିଜର ସ୍ୱାମୀଙ୍କୁ ଚାରିଆଡ଼େ ଖୋଜିବାକୁ ଲାଗିଲେ, କିନ୍ତୁ ଶ୍ରୀରାମ ଏବଂ ଲକ୍ଷ୍ମଣ ସେମାନଙ୍କୁ କେଉଁଠି ମଧ୍ୟ ମିଳିଲେ ନାହିଁ। ବାନର ସେନା ଦୁଃଖ ଏବଂ ହତାଶାରେ ବୁଡ଼ିଗଲେ। ସେତେବେଳେ ଜଣେ ଗୁପ୍ତଚର କହେ, ଅଞ୍ଜନୀ ପୁତ୍ର, ମୁଁ ଗୋଟିଏ ବିଶେଷ ସମାଚାର ନେଇକି ଆସିଛି। ରାବଣର ଭାଇ ଅହିରାବଣ ଗୁପ୍ତ ରୂପରେ ଲଙ୍କାକୁ ଆସିଛି। ଅହିରାବଣ ଲଙ୍କାକୁ ଆସିଛି, ଅର୍ଥାତ୍ କିଛି ନା କିଛି ଘଟିବାକୁ ଯାଉଛି। ଅହିରାବଣ ତ ପାତାଳ ଲୋକର ରାଜା ଅଟେ। ଏହାର ଅର୍ଥ ମତେ ପାତାଳ ଲୋକକୁ ଯିବାକୁ ହେବ। ମତେ ସଂଶୟ ନାହିଁ, ବିଶ୍ୱାସ ଅଛି ଯେ ରାବଣ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ପାତାଳ ଲୋକରେ ନେଇ ଲୁଚାଇ ଅଛି। ମୁଁ ମୋର ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ଆଣିବାକୁ ପାତାଳ ଲୋକକୁ ଯାଉଛି। ଜୟ ଶ୍ରୀରାମ। ଅହି ରାବଣ ପାତାଳ ଲୋକର ମନ୍ଦିରରେ ଆରାଧନା କରି, ହେ ଦେବୀ ମହାମାୟା, ମୁଁ ଆପଣଙ୍କ ପରମ ଭକ୍ତ ଅଟେ। ପାତାଳ ଲୋକରେ ମୋର ଅଧିକାର ଆପଣଙ୍କ ଆଶୀର୍ବାଦରୁ ହେଉଛି। ଏହି ସମୟରେ ଲଙ୍କାରେ ଯୁଦ୍ଧ ଚାଲିଛି। ମୋର ଭାଇ ରାବଣ ସଙ୍କଟରେ ଅଛି। ଏଥିପାଇଁ ମୁଁ ତାର ଶତ୍ରୁ ରାମ ଏବଂ ଲକ୍ଷ୍ମଣଙ୍କୁ ଅପହରଣ କରି ପାତାଳ ଲୋକରେ ବନ୍ଦୀ କରି ରଖିଦେଇଛି। କାଲି ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ରାମ ଏବଂ ଲକ୍ଷ୍ମଣର ବଳି ଦେଇକରି ଆପଣଙ୍କୁ ପ୍ରସନ୍ନ କରିଦେବି। ଜୟ ଦେବୀ ମହାମାୟା। ଅହି ରାବଣ ଦେବୀ ମହାମାୟାଙ୍କର ପୂଜା କରି ମନ୍ଦିରର ବାହାରକୁ ଆସିଗଲା। ମକରଧ୍ୱଜ ନିଜର ସ୍ୱାମୀଙ୍କର ଚକ୍ରାନ୍ତ ଜାଣି ପ୍ରସନ୍ନ ଭାବରେ କହିବାକୁ ଲାଗିଲା, ମହାରାଜ, ଆପଣ ଲଙ୍କାପତି ରାବଣଙ୍କର ବିଜୟର ମାର୍ଗକୁ ପ୍ରଶସ୍ତ କରିଦେଲେ। ମୁଁ ରାମ ଆଉ ଲକ୍ଷ୍ମଣଙ୍କୁ ଲଙ୍କାରୁ ପାତାଳ ଲୋକକୁ ନେଇକି ଆସିଗଲି। ଏବେ ସେମାନଙ୍କ ରକ୍ଷା କରିବା ତୁମର ଦାୟିତ୍ୱ। ପାତାଳ ଲୋକର ଠିକଣା ବାହାର କରିବାକୁ ବାନରମାନଙ୍କୁ 7 ଜନ୍ମ ଲାଗିଯିବ। ଆପଣ ନିଶ୍ଚିନ୍ତ ରୁହନ୍ତୁ ସ୍ୱାମୀ। ମକରଧ୍ୱଜ ନଗରୀର ମୁଖ୍ୟ ଦ୍ୱାରରେ ସତର୍କ ହୋଇ ପହରା ଦେବାକୁ ଲାଗିଲା। ଶ୍ରୀ ହନୁମାନ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ଖୋଜି ଖୋଜି ପାତାଳ ଲୋକରେ ପହଞ୍ଚିଗଲେ। ଅହି ରାବଣର ପାତାଳ ନଗରୀକୁ ଦେଖି ସେ ଆଚମ୍ବିତ ହୋଇଗଲେ ଆଉ ସ୍ୱୟଂକୁ କହିବାକୁ ଲାଗିଲେ, ଆକାଶରେ ଇନ୍ଦ୍ରଙ୍କ ମହଲ ଏବଂ ଧରଣୀରେ ରାଜାଙ୍କ ରାଜନିବାସର କଥା ତ ମୁଁ ଶୁଣିଥିଲି, କିନ୍ତୁ ପାତାଳରେ ଏମିତି ସୁନ୍ଦର ନଗରୀ ମୁଁ କେବେ ବି ଦେଖିନଥିଲି। ଏହା ଅବଶ୍ୟ ଅହିରାବଣର ମାୟା ମହଲ ହୋଇଥିବ। ଏବେ ମୋତେ ତାଙ୍କୁ ଖୋଜିବାର ଅଭିଯାନ ଆରମ୍ଭ କରିବାକୁ ହେବ। ଜୟ ଶ୍ରୀରାମ। ଶ୍ରୀ ହନୁମାନ ଜୟ ଶ୍ରୀରାମର ଉଦ୍ଘୋଷ କରି ଶ୍ରୀରାମଙ୍କର ସନ୍ଧାନ କରିବାକୁ ଲାଗିଲେ। ଜୟ ଶ୍ରୀରାମର ନାରା ପାତାଳ ଲୋକରେ ଗୁଞ୍ଜି ଉଠିବାକୁ ଲାଗିଲା, ଯାହାକୁ ଶୁଣି ମକରଧ୍ୱଜ ସଚେତ ଏବଂ ସତର୍କ ହୋଇଗଲା ଆଉ ଏପଟେ ସେପଟେ ଦେଖିବାକୁ ଲାଗିଲା। ପାତାଳ ଲୋକରେ ଜୟ ଶ୍ରୀରାମର ଉଦ୍ଘୋଷ, ଏହା ମୋର ଭ୍ରମ ତ ନୁହେଁ? ଶ୍ରୀ ହନୁମାନ ହଠାତ୍ ମକରଧ୍ୱଜର ସାମ୍ନାରେ ପ୍ରକଟ ହୋଇ କହନ୍ତି, ରାମ ଭ୍ରମର ନାମ ନୁହେଁ, ସତ୍ୟର ନାମ ଅଟେ। ଜୟ ଶ୍ରୀରାମ। କିଏ ତୁମେ? ଏହି ପ୍ରଶ୍ନ ତ ମୁଁ ତୁମକୁ କରୁଛି। କିଏ ତୁମେ? ମୋର ନାମ ହେଲା ମକରଧ୍ୱଜ, ଆଉ ମୁଁ ବୀର ହନୁମାନଙ୍କ ପୁତ୍ର ଅଟେ। ମକରଧ୍ୱଜ, ତୁମେ ହନୁମାନଙ୍କ ପୁତ୍ର ଅଟ? ଏହା କିପରି ହୋଇପାରିବ? ଅସମ୍ଭବ। ଏଥିରେ ଅବିଶ୍ୱାସର କଣ କାରଣ ଅଛି? ମକରଧ୍ୱଜ, ତୁମେ ହନୁମାନଙ୍କ ପୁତ୍ର, ଅର୍ଥାତ୍ ମୋର ପୁତ୍ର ଅଟ। ଆପଣଙ୍କ ପୁତ୍ର? ହଁ ମକରଧ୍ୱଜ, କ୍ୟୁଁକି ମୁଁ ହନୁମାନ ଅଟେ ଆଉ ମୁଁ ବ୍ରହ୍ମଚାରୀ ଅଟେ। ମୋର କାହା ସହିତ ବିବାହ ହୋଇନି ଆଉ ମୋର କୌଣସି ପତ୍ନୀ ନାହାନ୍ତି। ତୁମେ ମୋର ପୁତ୍ର କିପରି ହେଲ? ମକରଧ୍ୱଜ ହନୁମାନଙ୍କର ଜିଜ୍ଞାସା ଶାନ୍ତ କରିବା ପାଇଁ ତାଙ୍କୁ ନିଜର ଜନ୍ମର କଥା ଶୁଣାଇବାକୁ ଲାଗିଲା, ଯାହା ସିଏ ନିଜ ମାତାଙ୍କ ଠାରୁ ଶୁଣିଥିଲା ଯେ ହନୁମାନ ଯେବେ ନିଜର ଲାଞ୍ଜ ଦ୍ୱାରା ଲଙ୍କାରେ ନିଆଁ ଲଗାଇଥିଲେ, ସେତେବେଳେ ଶରୀରର ତାପମାନ ବଢ଼ିବାକୁ ଲାଗିଲା। ନିଆଁ ହୁଳା ମଧ୍ୟରେ ଥିବାରୁ ହନୁମାନଙ୍କର ଶରୀର ମଧ୍ୟ ଝାଳରେ ଓଦା ହୋଇଯାଇଥିଲା। ଶରୀରର ତାପମାନ ବଢ଼ିବା ଯୋଗୁଁ ହନୁମାନ ଅଶାନ୍ତ ହୋଇଯାଇଥିଲେ ଆଉ ସେ ନିଜର ଶରୀରକୁ ଶାନ୍ତ କରିବା ପାଇଁ ସମୁଦ୍ର ପାଖକୁ ଗଲେ ଆଉ ନିଜର ଲାଞ୍ଜକୁ ଲିଭାଇବାକୁ ଲାଗିଲେ। ଏପରି କରିବା ସମୟରେ ତାଙ୍କର ଶରୀରରୁ ଝାଳର କିଛି ଟୋପା ସମୁଦ୍ରରେ ପଡ଼ିଗଲା ଆଉ ସେହି ଟୋପା ସମୁଦ୍ରର ଜଣେ ମାଇ କୁମ୍ଭୀର ପାଟିରେ ଚାଲିଗଲା। ସେହି ଝାଳର ଗୋଟିଏ ଟୋପା କାରଣରୁ ମାଇ କୁମ୍ଭୀର ଗର୍ଭବତୀ ହୋଇଗଲା ଆଉ କିଛି ମାସ ପରେ ସେ ଗୋଟିଏ ଛୁଆକୁ ଜନ୍ମ ଦେଲା। ସେଇ ଛୁଆର ନାଁ ଥିଲା ମକରଧ୍ୱଜ। ମକରଧ୍ୱଜର ଜନ୍ମର କଥା ଶୁଣି ଶ୍ରୀ ହନୁମାନ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ତାକୁ ନିଜର ପୁତ୍ର ମାନିବା ପାଇଁ ବିବଶ ହୋଇଗଲେ। ମକରଧ୍ୱଜ, ମତେ ବିଶ୍ୱାସ ହେଇଗଲା ଏବେ ଯେ ତୁମେ ମୋର ପୁତ୍ର ଅଟ। ପିତାଶ୍ରୀ, ଆପଣଙ୍କୁ ଦେଖି ମୋର ଜୀବନ ଧନ୍ୟ ହୋଇଗଲା। ପୁତ୍ର ମକରଧ୍ୱଜ, ମୁଁ ଏଠାକୁ ମୋର ପ୍ରଭୁ ଶ୍ରୀରାମ ଆଉ ଲକ୍ଷ୍ମଣ ଭାଇଙ୍କ ସନ୍ଧାନରେ ଆସିଛି। ଆପଣ ଠିକ୍ ସ୍ଥାନକୁ ଆସିଛନ୍ତି ପିତାଶ୍ରୀ। ଅର୍ଥାତ୍ ତୁମେ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ବିଷୟରେ ଜାଣିଛ? ହଁ, ଜାଣିଛି। ମୋର ମହାରାଜ ଅହିରାବଣ ତାଙ୍କୁ ପାତାଳ ଲୋକରେ ଲୁଚାଇ ଦେଇଛନ୍ତି। ବିଳମ୍ବ କରନ୍ତୁନି ମକରଧ୍ୱଜ, ମୋତେ ତାଙ୍କ ପାଖକୁ ନେଇ ଚାଲ। କ୍ଷମା କରନ୍ତୁ ପିତାଶ୍ରୀ, ମୁଁ ରାମ ଏବଂ ଲକ୍ଷ୍ମଣଙ୍କୁ ଆପଣଙ୍କୁ ଭେଟାଇ ପାରିବିନି। କିନ୍ତୁ କାହିଁକି? ମୁଁ ମୋର ମହାରାଜ ଅହିରାବଣଙ୍କ ଆଦେଶର ଭଙ୍ଗ କରିପାରିବିନି। ରାବଣ ଏବଂ ଅହିରାବଣ ଅଧର୍ମର ମାର୍ଗରେ ଅଛନ୍ତି ଆଉ ମୋର ପ୍ରଭୁ ଶ୍ରୀରାମ ଧର୍ମର ପ୍ରତୀକ ଅଟନ୍ତି। କୃପୟା ତୁମେ ଶ୍ରୀରାମଙ୍କ ଶରଣକୁ ଆସିଯାଅ, ତୁମର ବି ଉଦ୍ଧାର ହୋଇଯିବ। ନା ପିତାଶ୍ରୀ, ମୁଁ ମୋର ବଚନ ଭାଙ୍ଗି ପାରିବି ନାହିଁ। ତାହେଲେ ତୁମକୁ ମୋ ସହିତ ଯୁଦ୍ଧ କରିବାକୁ ହେବ। ମୋତେ ସ୍ୱୀକାର ଅଛି। ଶ୍ରୀ ହନୁମାନ କ୍ରୋଧରେ ଆସି ମକରଧ୍ୱଜ ଉପରକୁ ଆକ୍ରମଣ କରିବାକୁ ଲାଗିଲେ। ମକରଧ୍ୱଜ ଏବଂ ହନୁମାନ ମଧ୍ୟରେ ପ୍ରାଣଘାତର ଯୁଦ୍ଧ ହେବାକୁ ଲାଗିଲା। ଅନ୍ତରେ ଶ୍ରୀ ହନୁମାନ ମକରଧ୍ୱଜକୁ ପରାସ୍ତ କରି ତାକୁ ନିଜ ଲାଞ୍ଜରେ ଗୁଡ଼ାଇ ବନ୍ଦୀ କରିନେଲେ। ମକରଧ୍ୱଜ, ଏବେ ତୁମେ ହେଉଛ ମୋର ବନ୍ଦୀ। ଶୀଘ୍ର ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ଭାଇଙ୍କର ଠିକଣା ମୋତେ କହିଦିଅ। ମକରଧ୍ୱଜ ଭୟଭୀତ ହୋଇ ଶ୍ରୀ ହନୁମାନଙ୍କୁ ସେହି ଗୁପ୍ତ ସ୍ଥାନର ଖବର ଦେବାକୁ ଲାଗିଲା, ଯେଉଁଠି ଶ୍ରୀରାମ ଏବଂ ଲକ୍ଷ୍ମଣକୁ ବନ୍ଦୀ କରି ରଖାଯାଇଥିଲା। ଶ୍ରୀ ହନୁମାନ ମକରଧ୍ୱଜକୁ ନିଜ ଲାଞ୍ଜରେ ଗୁଡ଼ାଇ ଅବିଳମ୍ବ ସେହି ସ୍ଥାନରେ ପହଞ୍ଚି ଯାଆନ୍ତି। ଶ୍ରୀରାମ ଏବଂ ଲକ୍ଷ୍ମଣର ବନ୍ଧନକୁ ଖୋଲି ତାଙ୍କୁ ଅହିରାବଣର ବନ୍ଦୀଗୃହରୁ ମୁକ୍ତ କରିଦିଅନ୍ତି। ହନୁମାନ, ମୋତେ ତୁମର ବୀରତା ଉପରେ ଗର୍ବ ହେଉଛି। ତୁମେ ରାବଣ ଏବଂ ଅହିରାବଣ ଉଭୟଙ୍କ ଷଡ଼ଯନ୍ତ୍ରକୁ ନିଷ୍ଫଳ କରିଦେଲ। ହନୁମାନ, ଆପଣ ଲାଞ୍ଜରେ କାହାକୁ ବାନ୍ଧିଛନ୍ତି? ଭ୍ରାତା ଲକ୍ଷ୍ମଣ, ଇଏ ହେଲା ମୋର ପୁତ୍ର ମକରଧ୍ୱଜ। ତୁମର ପୁତ୍ର ମକରଧ୍ୱଜ? ତେବେ ଏହାକୁ ବନ୍ଦୀ କାହିଁକି କରିଛ? ପ୍ରଭୁ ରାମ, ମୁଁ ଅଜାଣତରେ ଅହିରାବଣ ଭଳି ଅଧର୍ମୀ ଲୋକର ସେବକ ହୋଇଯାଇଥିଲି ପ୍ରଭୁ। କିନ୍ତୁ ଏବେ ତ ତୁମକୁ ଧର୍ମର ଜ୍ଞାନ ହୋଇଯାଇଛି। ହଁ ଲକ୍ଷ୍ମଣ ଭାଇ, ଏବେ ମୁଁ ସତ୍ୟକୁ ଜାଣି ନେଇଛି। ହନୁମାନ, ନିଜ ପୁତ୍ର ମକରଧ୍ୱଜକୁ ମୁକ୍ତ କରିଦିଅ। ଯେଉଁ ଆଜ୍ଞା ପ୍ରଭୁ। ମକରଧ୍ୱଜ, ଯୁଦ୍ଧରେ ରାବଣର ମୃତ୍ୟୁ ପରେ ଅହିରାବଣର ମଧ୍ୟ ମୃତ୍ୟୁ ହେବ। ତାପରେ ତୁମେ ଏଠାର ସ୍ୱାମୀ ହୋଇଯିବ। ପାତାଳ ଲୋକର ରାଜା ଭାବରେ ଆଶୀର୍ବାଦ ସ୍ୱରୂପ ମୁଁ ତୁମକୁ ବିଜୟ ତିଳକ ଲଗାଉଛି। ଶ୍ରୀରାମ ମକରଧ୍ୱଜକୁ ମାଟିରେ ତିଲକ ଲଗାନ୍ତି। ମକରଧ୍ୱଜ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କର ଚରଣ ସ୍ପର୍ଶ କରି ହନୁମାନଙ୍କୁ କୁଣ୍ଢେଇ ଧରନ୍ତି। ଶ୍ରୀ ହନୁମାନ ଶ୍ରୀରାମ ଏବଂ ଲକ୍ଷ୍ମଣ ସହିତ ଲଙ୍କା ଆଡ଼କୁ ପ୍ରସ୍ଥାନ କରନ୍ତି। ଏପରି ଭାବେ ଶ୍ରୀରାମଙ୍କର ଚରଣ ସ୍ପର୍ଶ ସହିତ ପାତାଳ ଲୋକ ସବୁଦିନ ପାଇଁ ପ୍ରକାଶିତ ଏବଂ ରାମମୟ ହୋଇଯାଏ। ରାମ କଥା ରାମାୟଣରେ ମାୟାବୀ କାଲନିମ୍କା ପ୍ରସଙ୍ଗ ବର୍ଣ୍ଣିତ ଅଛି। ରାବଣର ମହଲରେ ଅସୁରୀ ହାସ୍ୟ ଗୁଞ୍ଜି ଉଠିବାକୁ ଲାଗିଲା। ଲଙ୍କାରେ ବିଜୟ ଉତ୍ସବ ପାଳନ କରାଯିବାକୁ ଲାଗିଲା, କାରଣ ମେଘନାଦ ଯୁଦ୍ଧଭୂମିରେ ଅମୋଘ ଶକ୍ତିର ପ୍ରହାରରେ ଶ୍ରୀ ଲକ୍ଷ୍ମଣକୁ ମୂର୍ଚ୍ଛିତ କରିଦେଇଥିଲା। ଏହି ଘଟଣା ଦ୍ୱାରା ରାମଚନ୍ଦ୍ର ଶୋକରେ ବୁଡ଼ି ଯାଇଥିଲେ ଆଉ ବାନର ସେନା ଦୁଃଖୀ ହୋଇଯାଇଥିଲେ। କିନ୍ତୁ ହନୁମାନ ରାମ ନାମ ଜପ କରି କରି ହିମାଳୟର ଦ୍ରୋଣଗିରି ପର୍ବତ ଆଡ଼କୁ ସଞ୍ଜୀବନୀ ନେବା ପାଇଁ ବାୟୁ ବେଗରେ ଯିବାକୁ ଲାଗିଲେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏହି ସମାଚାର ଲଙ୍କା ପ୍ରତି ରାବଣକୁ ବିଚଳିତ କରିଦେଇଥିଲା। ମାୟାବୀ ରାକ୍ଷସ କାଲନିମି ରାବଣକୁ ଚିନ୍ତାମୁକ୍ତ କରିବା ପାଇଁ ତାର ଦରବାରରେ ଉପସ୍ଥିତ ହେଲା। ପ୍ରଣାମ ଲଙ୍କାପତି ରାବଣ। ହିରଣ୍ୟାକ୍ଷର ବଂଶଜ କାଳନେମି, ତମେ ମାୟାବୀ ରାକ୍ଷସ ଅଟ। ଆଜି ଲଙ୍କାପତି ରାବଣକୁ ତୁମର ଛଳ ବଳର ଆବଶ୍ୟକତା ଅଛି। ଆଜ୍ଞା ଦଶାନନ, ମେଘନାଦ ନିଜର ଅମୋଘ ଶକ୍ତି ଦ୍ୱାରା ଲକ୍ଷ୍ମଣକୁ ମୂର୍ଚ୍ଛିତ କରିଦେଇଛନ୍ତି। କାଲି ସୂର୍ଯ୍ୟୋଦୟ ପୂର୍ବରୁ ତାର ମୃତ୍ୟୁ ନିଶ୍ଚିତ ଅଟେ। କଣ ଆପଣଙ୍କୁ ଶତ୍ରୁର ମୃତ୍ୟୁ ଉପରେ ସନ୍ଦେହ ଅଛି? ହଁ କାଳନେମି, ରାମ ଭକ୍ତ ହନୁମାନଙ୍କୁ ତ ସମସ୍ତେ ଜାଣନ୍ତି। ସେ ବାନର ଅସମ୍ଭବକୁ ସମ୍ଭବ କରିଦେଇଥାଏ। ପରନ୍ତୁ ହନୁମାନ ଲକ୍ଷ୍ମଣକୁ କେମିତି ବଞ୍ଚାଇ ପାରିବ? ସୁଷେଣ ବୈଦ୍ୟ ତାକୁ ଉପାୟ ବତାଇ ଦେଇଛନ୍ତି, ଆଉ ସେ ଉପାୟର ନାମ ହେଲା ସଞ୍ଜୀବନୀ। ହନୁମାନ ତାକୁ ଆଣିବା ପାଇଁ ହିମାଳୟର ଦ୍ରୋଣଗିରି ପର୍ବତ ଆଡ଼କୁ ବାହାରି ଗଲାଣି। ଅର୍ଥାତ୍ ମତେ ହନୁମାନର ମାର୍ଗରେ ବାଧା ହେବାକୁ ପଡ଼ିବ। ତମେ ସେଇ ବାନରର ମାର୍ଗର କେବଳ ବାଧା ହିଁ ହେବନି, ବରଂ ତାର ବଦ୍ଧ କରିବାକୁ ହେବ। କାଲନିମି ଅତି ଉତ୍ସାହର ସହିତ ରାବଣକୁ ବିଶ୍ୱାସ ଦେଇ ହନୁମାନଙ୍କର ବଦ୍ଧ କରିବା ପାଇଁ ସେଠାରୁ ଚାଲିଗଲା। କାଲନିମିର ଆତ୍ମବିଶ୍ୱାସ ରାବଣକୁ ଚିନ୍ତାମୁକ୍ତ କରିପାରିଲା ନାହିଁ। ସେ ନିଜର ମହଲର ଝରକା ପଟ ଦେଇ ଶ୍ରୀ ହନୁମାନଙ୍କୁ ବାୟୁ ବେଗରେ ଉଡୁଥିବାର ଦେଖି ଆହୁରି ଚିନ୍ତିତ ହୋଇଗଲା। ହିମାଳୟର ଶୃଙ୍ଖଳାରେ ଦ୍ରୋଣଗିରି ପର୍ବତ କେଉଁଠି ଅଛି, ତାହା ତ ମୁଁ ଜାଣିନାହିଁ। ମତେ ତ କେବଳ ମୋର ପ୍ରଭୁ ରାମଙ୍କ ନାମ ହିଁ ଜଣାଅଛି। ଏହି ନାମ ହିଁ ମୋର ମାର୍ଗ ଦର୍ଶନ କରିବ। ଜୟ ଶ୍ରୀରାମ। ହନୁମାନ ନିଜର ଲକ୍ଷ୍ୟ ଆଡ଼କୁ ଆଗକୁ ବଢ଼ି ଚାଲିଲେ। ରାକ୍ଷସ କାଲନିମି ଜଙ୍ଗଲର ଗୋଟିଏ ସରୋବରର ତଟରେ ପ୍ରକଟ ହୋଇ ନିଜର ମାୟା ଦେଖାଇବାକୁ ଲାଗିଲା ଆଉ ଉଜୁଡ଼ିଥିବା ଜଙ୍ଗଲକୁ ଗୋଟିଏ ସୁନ୍ଦର ଆଶ୍ରମରେ ପରିବର୍ତ୍ତନ କରିଦେଲା। ଏଇ ସୁନ୍ଦର ଆଶ୍ରମ ହନୁମାନକୁ ଅବଶ୍ୟ ଆକର୍ଷିତ କରିବ। ମୋର ମାୟା ନିଶ୍ଚିତ ହିଁ ତାର ମାର୍ଗର ବାଧା ହେବ। ହନୁମାନକୁ ଆକାଶରୁ ଧରଣୀକୁ ଓହ୍ଲାଇବା ପାଇଁ ମତେ ଆଉ ଗୋଟିଏ ଷଡ଼ଯନ୍ତ୍ର କରିବାକୁ ହେବ। ସେଇ ବାନରର ପ୍ରାଣ ରାମ ନାମରେ ହିଁ ଅଛି। ଏଥିପାଇଁ ମୁଁ ମଧ୍ୟ ରାମ ଭକ୍ତ ହେଇଯିବି। ରାକ୍ଷସ କାଲନିମି ନିଜର ମାୟା ଦ୍ୱାରା ଗୋଟିଏ ଋଷିର ରୂପ ଧାରଣ କରିନେଲା ଆଉ ଧ୍ୟାନରେ ବସି ରାମ ନାମ ଜପ କରିବାକୁ ଲାଗିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ରାମ ଜୟ ଶ୍ରୀରାମ। କାଲନିମି ରାମ ନାମ ଜପ କରି କରି ଏପଟେ ସେପଟେ ଦେଖିବାକୁ ଲାଗିଲା ଆଉ ଆକାଶ ମାର୍ଗକୁ ହନୁମାନଙ୍କର ପ୍ରତୀକ୍ଷା କରିବାକୁ ଲାଗିଲା। ପରନ୍ତୁ ତାକୁ ହନୁମାନ କେଉଁଠି ମଧ୍ୟ ଦେଖାଗଲେ ନାହିଁ। କାଲନେମି ହନୁମାନଙ୍କ ମାର୍ଗରେ ନିଜର ମାୟାର ଡେରା ଜମାଇ ବସି ପଡ଼ିଲା। ପରନ୍ତୁ ଏହାଦ୍ୱାରା ରାବଣର ଅଶାନ୍ତ ମନ ଶାନ୍ତ ହେଲା ନାହିଁ। ସେନାପତି, କାଳନେମିର ସମାଚାର କଣ? ମହାରାଜ, କାଳନେମି ନିଜର ମାୟାର ଜାଲ ବିଛାଇ ଦେଇଛି। ସେ ମର୍କଟ ବାନର କେଉଁ କ୍ଷଣରେ ମଧ୍ୟ ତାର ମାୟାରେ ଫସିଯିବ। ମତେ କାଳନେମିର ସଫଳତା ଆଉ ହନୁମାନର ମୃତ୍ୟୁର ଖବର ମତେ ଶୀଘ୍ର ଶୁଣାଅ। ରାବଣଙ୍କର ଭାନ୍ତି ରାମଙ୍କ ପକ୍ଷରେ ମଧ୍ୟ ରାମ ମଧ୍ୟ ଚିନ୍ତା ଏବଂ ଅଶାନ୍ତିରେ ଥିଲେ। ରାମଙ୍କର ବାନର ସେନା ନିଜର ମିତ୍ର ହନୁମାନଙ୍କର ସଫଳତା ପାଇଁ ପ୍ରାର୍ଥନା କରୁଥାନ୍ତି। ହେ ଭଗବାନ, ହନୁମାନଙ୍କର ଯାତ୍ରା କୁଶଳ ଏବଂ ସଫଳ ହେଉ। ପ୍ରଭୁ ରାମ ହନୁମାନଙ୍କ ମାର୍ଗ ଦର୍ଶନ କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା ଅଟେ। ହିମାଳୟରୁ ସଞ୍ଜୀବନୀ ବୁଟି ଆଣିବା ସାଗର ଭିତରୁ ମୋତି ଖୋଜିବା ଭଳି ଅଟେ। କେଶରୀ ନନ୍ଦନ କଠିନ ଲକ୍ଷ୍ୟକୁ ବହୁତ ସହଜରେ ସିଦ୍ଧ କରିଯାଆନ୍ତି, କାରଣ ସେ ରାମଙ୍କର ପରମ ଭକ୍ତ ଅଟନ୍ତି। କିନ୍ତୁ ରାବଣ ଏବେ ଶାନ୍ତିରେ ବସିବ ନାହିଁ। ତାର ଷଡ଼ଯନ୍ତ୍ର ହନୁମାନଙ୍କୁ ଅସଫଳ କରିବାକୁ ନିରନ୍ତର ପ୍ରୟାସ କରିବ। ହନୁମାନ ଆକାଶ ମାର୍ଗରୁ ଉଡ଼ି ଚାଲୁଥିଲେ। ରାମ ନାମଙ୍କର ଜପ ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେ ଚାରିଆଡ଼େ ଦେଖି ଦେଖି ସ୍ୱୟଂ ବିଚାର କରିବାକୁ ଲାଗିଲେ। ଏହି ଏକାନ୍ତ ଶାନ୍ତ ବନରେ ମୋର ପ୍ରଭୁ ରାମଙ୍କ ନାମ ଶୁଣାଯାଉଛି। ଅବଶ୍ୟ କୌଣସି ସିଦ୍ଧା ପୁରୁଷ ଜପ କରୁଛନ୍ତି। ଶ୍ରୀ ହନୁମାନ ଆକାଶରୁ ଧରଣୀ ଆଡ଼କୁ ବଢ଼ିବାକୁ ଲାଗିଲେ। ସେଇଠି ତାଙ୍କୁ କାଳନିମିର ମାୟାବୀ ଆଶ୍ରମ ଦେଖାଗଲା, ଯେଉଁଠି କାଳନିମି ତପସ୍ୟା କରୁଥିଲା। ଶ୍ରୀ ହନୁମାନ ନିଜର ଜିଜ୍ଞାସା ଶାନ୍ତ କରିବା ପାଇଁ ଆକାଶ ମାର୍ଗରୁ ଧରଣୀ ଆଡ଼କୁ ସେହି ଆଶ୍ରମରେ ପ୍ରକଟ ହୋଇଗଲେ। ମୋର ବିଚାର ଠିକ ହିଁ ଥିଲା। ଏହି ଋଷି କୌଣସି ସିଦ୍ଧ ମହାତ୍ମା ହିଁ ହୋଇଥିବେ। ମୋତେ ୟାଙ୍କର ଆଶୀର୍ବାଦ ନେବା ଉଚିତ। ପ୍ରଣାମ ଋଷିବର, ମୋତେ ଆପଣଙ୍କର ପରିଚୟ ଦିଅନ୍ତୁ। ପବନ ପୁତ୍ର ହନୁମାନ, ତୁମେ ପ୍ରଭୁଙ୍କ ଦାସ ଅଟ। ଆପଣ ତ ଅନ୍ତର୍ଯାମୀ ଅଟନ୍ତି। ମୋ ବିଷୟରେ ଆଉ କଣ କଣ ଜାଣନ୍ତି? ହନୁମାନ, ଏହି ସମୟ ବାର୍ତ୍ତାଳାପରେ ବ୍ୟର୍ଥ କରିବାର ନୁହେଁ। ପ୍ରଭୁ ରାମଙ୍କ ଭ୍ରାତା ଲକ୍ଷ୍ମଣ ଅମୋଘ ବାଣ ଦ୍ୱାରା ମୂର୍ଚ୍ଛିତ ହୋଇକରି ପଡ଼ିଛନ୍ତି, ଆଉ ତମେ ତାଙ୍କ ପାଇଁ ସଞ୍ଜୀବନୀ ବୁଟି ଆଣିବାକୁ ଯାଉଛ। ପରମ ଆଶ୍ଚର୍ଯ୍ୟ! ସଞ୍ଜୀବନୀ ବୁଟି ହିମାଳୟର ଦ୍ରୋଣଗିରି ପର୍ବତରେ ମିଳିବ। ଆଉ ଏହି ପର୍ବତ କେଉଁଠି ଅଛି, ତାହା ତୁମେ ଜାଣିନାହଁ। ମୁଁ ମୋର ଦିବ୍ୟ ଶକ୍ତିରେ ସଞ୍ଜୀବନୀ ବିଷୟରେ ତୁମକୁ ବତାଇ ଦ୍ରୋଣଗିରି ପର୍ବତ ପର୍ଯ୍ୟନ୍ତ ତୁମର ମାର୍ଗଦର୍ଶନ କରିବି। ଏହି ଉପକାର ପାଇଁ ମୁଁ ଆପଣଙ୍କର ସଦୈବ ଋଣୀ ରହିବି। ପରନ୍ତୁ ତୁମକୁ ଏଇଥିପାଇଁ ଏହି ଦିବ୍ୟ ସରୋବରରେ ସ୍ନାନ କରିବାକୁ ଆବଶ୍ୟକ। ଯେଉଁ ଆଜ୍ଞା। ଶ୍ରୀ ହନୁମାନ ସରୋବର ଆଡ଼କୁ ଯିବାକୁ ଲାଗିଲେ। ଏହା ଦେଖି କାଲନିମି ମନେ ମନେ ପ୍ରସନ୍ନ ହେବାକୁ ଲାଗିଲା। ଶ୍ରୀ ହନୁମାନ ସରୋବରରେ ସ୍ନାନ କରିବାକୁ ଲାଗିଲେ। ସେତେବେଳେ ହଠାତ୍ ଗୋଟିଏ କୁମ୍ଭୀର ତାଙ୍କ ଉପରକୁ ଆକ୍ରମଣ କରିବାକୁ ଲାଗିଲା। ଶ୍ରୀ ହନୁମାନ କୁମ୍ଭୀର ସହିତ ନିଜର ରକ୍ଷା କରିବା ପାଇଁ ତା ସହିତ ଯୁଦ୍ଧ କରିବାକୁ ଲାଗିଲେ। ଅନ୍ତରେ ଶ୍ରୀ ହନୁମାନ ସେଇ କୁମ୍ଭୀରକୁ ବଧ କରିଦେଲେ। ମୃତ୍ୟୁ ପରେ କୁମ୍ଭୀରରୁ ଗୋଟିଏ ଦେବକନ୍ୟା ପ୍ରକଟ ହେଲା, ଯାହାକୁ ଦେଖି ଶ୍ରୀ ହନୁମାନ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏହା କେମିତି ଲୀଳା ଅଟେ? ଶ୍ରୀ ହନୁମାନ, ମୁଁ ହେଉଛି ଜଣେ ଦେବକନ୍ୟା। ଏହି ଲୀଳା ମୋର ଉଦ୍ଧାର ପାଇଁ ହିଁ ରଚନା କରାଯାଇଥିଲା। ହେ ଦେବକନ୍ୟା, ଆପଣଙ୍କୁ ମୋର ପ୍ରଣାମ। ମୋତେ ଋଷିବରଙ୍କ ଆଶ୍ରମକୁ ଯିବାକୁ ହେବ। ମୋତେ ଆଜ୍ଞା ଦିଅନ୍ତୁ। ଶ୍ରୀ ହନୁମାନ, ସେହି ଋଷି କୌଣସି ସିଦ୍ଧ ପୁରୁଷ ନୁହନ୍ତି। ଏହା ଆପଣ କଣ କହୁଛନ୍ତି? ସେ ହେଉଛି ମାୟାବୀ ରାକ୍ଷସ କାଲନିମି, ଯିଏ ରାବଣର ଆଦେଶରେ ତମକୁ ବଧ କରିବାକୁ ଆସିଛି। ତମେ ସେଇ ମାୟାବୀର ଜାଲରେ ଫସ ନାହିଁ। ମୋତେ ସୂଚିତ କରିଥିବା କାରଣରୁ ଆପଣଙ୍କୁ ଧନ୍ୟବାଦ। ଏବେ ମୁଁ ସେଇ କାଳ ନେମିର କାଳ ହୋଇଯିବି। ଦେବକନ୍ୟା ହନୁମାନଙ୍କୁ ଆଶୀର୍ବାଦ ଦେଇ ସେଠାରୁ ଅଦୃଶ୍ୟ ହୋଇଗଲା। ଶ୍ରୀ ହନୁମାନ ନିଜର ଗଦାକୁ ନେଇ ଆଶ୍ରମକୁ ଆସିଲେ। ଏହା ଦେଖି କାଲନିମି ପ୍ରସନ୍ନଚିତ୍ତ ହୋଇ ତାଙ୍କୁ କହିବାକୁ ଲାଗିଲା, ଆସ ହନୁମାନ, ମୁଁ ତୁମକୁ ସଞ୍ଜୀବନୀ ଦେଖାଇବି। ସଞ୍ଜୀବନୀ ଆଗରୁ ମୁଁ ତୁମକୁ ନର୍କର ଦର୍ଶନ କରାଇବି କାଳ ନେମି। ଅର୍ଥାତ୍ ତୁମେ ମୋର ରହସ୍ୟ ଜାଣିଗଲ। ରାବଣର ଗୁପ୍ତଚର ମାୟାବୀ ରାକ୍ଷସ, ମୁଁ ତୁମକୁ ଚିହ୍ନି ସାରିଛି। ହନୁମାନ, ଯେବେ କି ତୁମେ ମତେ ଚିହ୍ନି ସାରିଛ, ତେବେ ମୁଁ ତୁମର ପ୍ରାଣ ନେବାକୁ ବିଳମ୍ବ କରିବି ନାହିଁ। ଜୟ ଲଙ୍କେଶ! କାଲନିମି ନିଜର ମାୟା ଦ୍ୱାରା ନିଜର ପ୍ରକୃତ ରୂପକୁ ଆସିଗଲା ଆଉ ହନୁମାନଙ୍କ ଉପରକୁ ଆକ୍ରମଣ କରିବାକୁ ଲାଗିଲା। ଶ୍ରୀ ହନୁମାନ ନିଜର ଗଦା ଦ୍ୱାରା କାଲନେମି ଉପରକୁ ପ୍ରହାର କରିବାକୁ ଲାଗିଲେ। ଦୁଇଙ୍କ ଭିତରେ ଭୀଷଣ ଯୁଦ୍ଧ ହେଲା, ଆଉ ଅନ୍ତରେ ଶ୍ରୀ ହନୁମାନ କାଲନେମିର ବଧ କରିବାରେ ସଫଳ ହୋଇଗଲେ। ରାବଣର ଏହି ପ୍ରପଞ୍ଚର ଅନ୍ତ ହେଲା। ଏବେ ମୋତେ ଅବିଳମ୍ବେ ହିମାଳୟ ଆଡ଼କୁ ଯିବା ଦରକାର। ଶ୍ରୀ ହନୁମାନ ଜୟ ଶ୍ରୀରାମର ଉଦ୍ଘୋଷିତ କରି ପୁନଃ ଆକାଶରେ ଉଡ଼ିବାକୁ ଲାଗିଲେ ଆଉ ହିମାଳୟର ଦ୍ରୋଣଗିରି ପର୍ବତରେ ପହଞ୍ଚିବାରେ ସଫଳ ହୋଇଗଲେ। ସଞ୍ଜୀବନୀ ବୁଟିର ଚିହ୍ନଟ ନ ହୋଇପାରିବା କାରଣରୁ ଶ୍ରୀ ହନୁମାନ ଦ୍ରୋଣଗିରି ପର୍ବତକୁ ନିଜ ହାତରେ ଉଠାଇ ପ୍ରଭୁ ଶ୍ରୀରାମଙ୍କ ଆଡ଼କୁ ଗମନ କରିବାକୁ ଲାଗନ୍ତି। ସମସ୍ତ ଦେବତା ଶ୍ରୀ ହନୁମାନଙ୍କ ଏହି ବୀରତାକୁ ନମନ କରନ୍ତି ଆଉ ତାଙ୍କ ଉପରକୁ ପୁଷ୍ପ ବର୍ଷା କରନ୍ତି। ରାମ ଭକ୍ତ ହନୁମାନଙ୍କ ଭଳି ଭକ୍ତ ଆଉ କିଏ ନାହିଁ। ମହାବୀର ବଳବାନଙ୍କ ଚର୍ଚ୍ଚା ଚାରିଆଡ଼େ ହେଉଛି। ହନୁମାନଙ୍କର କଥା ଏବଂ ବୀରଗାଥାକୁ ଦେଖନ୍ତୁ ଆରଡିସି ଡିଭାଇନ୍ ଷ୍ଟୋରି ଚ୍ୟାନେଲରେ। ତା ସହିତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଧର୍ମର ପ୍ରଚାରରେ ଯୋଗଦାନ କରନ୍ତୁ।